ନିଧି ଆଉ ସୁନିଧି ଦୁଇଜଣ ଯାଆଁଳା ଭଉଣୀ ଥିଲେ। ଛୁଆବେଳୁ ହିଁ ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ପରସ୍ପର ସହିତ ରହିବା, ଖେଳିବା, ହସିବା, କଥାବାର୍ତ୍ତା କରିବା, ପାଠ ପଢ଼ିବା ବି ସାଙ୍ଗରେ, ସାଙ୍ଗରେ କପଡ଼ା ପିନ୍ଧିବା, ସାଙ୍ଗରେ ଖାଇବା। ସେ ଦୁଇଜଣଙ୍କ ଯୋଡ଼ିକୁ ଦେଖି ଘର ପାଖ ଲୋକଠୁ ନେଇ ସମ୍ପର୍କୀୟ ସବୁ ପ୍ରଶଂସା କରୁଥିଲେ। କିନ୍ତୁ ସ୍କୁଲରେ ସେଇ ଦୁଇଜଣଙ୍କୁ ନେଇ ଟିକିଏ ଟେନସନ୍ ରହୁଥିଲା, ଯେଉଁଥିପାଇଁ ତାଙ୍କ କ୍ଲାସ୍ ଟିଚର ତାଙ୍କ ପ୍ୟାରେଣ୍ଟସ୍ ସହ କଥା ହେବାକୁ ଚାହୁଁଥିଲେ। ନିଧି, ସୁନିଧି, କାଲି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ମାମା ବାବାଙ୍କୁ ନେଇକି ଆସିବ। ଓକେ ମ୍ୟାମ୍, ଆମେ କହିଦେବୁ। ନିଧି ଆଉ ସୁନିଧି ଦୁଇଜଣ ସ୍କୁଲ ଗେଟ୍ରୁ ବାହାରକୁ ଆସିଗଲେ। ତେବେ ସୁନିଧି ନିଧିକୁ କହିଲା, ନିଧି, ମା ବାପାଙ୍କୁ ଜମାରୁ ଏ ବିଷୟରେ ତୁ କହିବୁନି। ମୁଁ ଜାଣିଛି ଟିଚର ନା ଆମ ଦୁଇ ଜଣଙ୍କୁ ଅଲଗା ଅଲଗା କ୍ଲାସରୁମ୍ ପଠାଇବା ପାଇଁ ଏ ପ୍ଲାନ୍ ଗୁଡ଼ାକ କରୁଛନ୍ତି। ହଁ, ତୁ ଠିକ୍ କହୁଛୁ, ଏଇଟା ତ ମୁଁ ଚିନ୍ତା ବି କରିନି। ଯଦି ଆମମାନଙ୍କ କ୍ଲାସ୍ ଅଲଗା ହେଇଗଲା ତ ଆମମାନେ ତ ପୁରା ଅଲଗା ହେଇଯିବା। ଠିକ୍ ଅଛି, ମୁଁ ମମି ପାପାଙ୍କୁ କିଛି କହିବିନି, ଆଉ ତୁ ବି କିଛି କହିବୁନି। ନିଧି ଆଉ ସୁନିଧି ନିଜ ମା ବାପାଙ୍କୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ବିଷୟରେ କିଛି ବି କହିଲେନି। କିନ୍ତୁ ଦିନ କ୍ଲାସ୍ ଟିଚର ମାର୍କେଟରେ ତା ମମିଙ୍କ ସହିତ ଦେଖା ହେଇଗଲା, ଆଉ ପ୍ୟାରେଣ୍ଟସ୍ ମିଟିଂର କଥା କହିଲେ। ତେବେ ତାର ମାଆକୁ ଜଣାପଡ଼ିଲା ଯେ ବହୁତ ଦିନ ହେଲା ଟିଚର ତାଙ୍କ ସହ ଦେଖା କରିବାକୁ ଚାହୁଁଥିଲେ। ତମେ ଜାଣିଛ, ଏ ଦୁଇ ଜଣଙ୍କ କ୍ଲାସ୍ ଟିଚର ମୋତେ ଦେଖା ହେଇଥିଲେ ବଜାରରେ। ଏମାନେ ଆସି ଘରେ ଏଇଥିପାଇଁ କହିନାହାନ୍ତି କ୍ଲାସ୍ରୁମ୍ ଅଲଗା କରାଯିବ ବୋଲି। ଦୁଇ ଜଣ ନା ଛୋଟ, ପଢ଼ାଇଲା ପରେ ପୁଣି କହିବେ ଯଦି ସାଙ୍ଗରେ ରହିବେ ତେବେ। ମମି, ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିବୁ। ହଁ ମମି, ଆମେ ସବୁବେଳେ ସାଙ୍ଗରେ ରହିବୁ, କୌଣସି କଥା ନାହିଁ ଜାନକି, ଛୁଆ ଏଇନା, ବଡ଼ ହେଲେ ଆପେ ଆପେ ବୁଝିଯିବେ। ସମୟ କ୍ରମେ ଦୁଇ ଜଣ ବଡ଼ ହୋଇଗଲେ। ଦୁଇ ଜଣଙ୍କ ପାଇଁ ଭଲ ଭଲ ଘରୁ ପ୍ରସ୍ତାବ ବି ଆସିଲା। ନିଧି ସୁନିଧିର ମା ବାପା ଚାହୁଁଥିଲେ ଦୁଇ ଜଣଙ୍କ ପାଇଁ ଭଲ ବାହାଘର ପ୍ରସ୍ତାବଟିଏ ଆସୁ। ନିଧି ଗୋଟେ ସ୍କୁଲରେ ଟିଚର ଥିଲା, ଆଉ ସୁନିଧି ବ୍ୟାଙ୍କରେ ଜବ୍ କରୁଥିଲା। ଦୁଇଜଣଙ୍କ ପାଇଁ ଭଲ ପ୍ରସ୍ତାବ ଆସୁଥିଲା, କିନ୍ତୁ ନିଧି ଆଉ ସୁନିଧି ଦୁଇଜଣ ସବୁ ପ୍ରସ୍ତାବରେ ମନା କରିଦେଉଥିଲେ। କ'ଣ ହେଲା ନିଧି, ପ୍ରସ୍ତାବ ତ ଭଲ ଆସିଥିଲା, ହେଲେ ପିଲାକୁ ତୁ ମନା କାହିଁ କରିଦେଲୁ ରେ ମା? ବାସ୍, ମୋତେ ସେ ଭଲ ଲାଗିଲାନି। ମୁଁ ଠିକ୍ ଜାଣିଛି ତମ ଦୁଇ ଜଣଙ୍କର ଏଇଟା ଗୋଟେ ପ୍ଲାନ୍, ଯେମିତିକି ପ୍ରସ୍ତାବଟା ଆପେ ଆପେ ହିଁ ଫେରିଯାଉ। ଏମିତି ଆଉ କେତେଦିନ ଯାଏଁ ଚାଲିବ କହିଲ? ତମେ ସବୁବେଳେ ପ୍ରସ୍ତାବ ନେଇକି ଆସିବ, ଆଉ ଏମାନେ ଦୁଇ ଜଣ ସବୁ ପ୍ରସ୍ତାବକୁ ମନା କରିବେ। ହ୍ୟାଲୋ, ହଁ ହଁ, କୁହନ୍ତୁ। ଆଜ୍ଞା, ଥ୍ୟାଙ୍କ ୟୁ ସୋ ମଚ୍, ଆପଣ ମୋର ବହୁତ ବଡ଼ ହେଲ୍ପ କରିଦେଲେ। ମୁଁ କାଲି ମର୍ଣ୍ଣିଂରେ ବସ୍ ଷ୍ଟପ୍ରେ ଦେଖା ହେବି, ଓକେ? ହଁ, ଫାଇନ୍ ଫାଇନ୍, ବାଏ ବାଏ। କ'ଣ ହେଲା କି ନିଧି, ଏତେ ଖୁସି ହେଇଗଲୁ, କାହା ଫୋନ୍ ଥିଲା କି? ଆରେ, ଆଜି ବସ୍ ଷ୍ଟପ୍ରେ ମୋର ପର୍ସଟା ପଡ଼ିଯାଇଥିଲା, ଆଉ ଘରକୁ ଆସୁ ଆସୁ ଏତେ ସବୁ ଜିନିଷ ହେଇଗଲା ଯେ ମୋତେ ସେ କଥା କହିବାକୁ ଟାଇମ୍ ହିଁ ମିଳିଲାନି। ଆଚ୍ଛା ଶୁଣ, ମୋ ପର୍ସ ଜଣେ ସୌରଭ ନାମକ ପିଲା ପାଖରେ ଅଛି, ତାକୁ ମିଳିଯାଇଛି। ସେମାନେ କାର୍ଡ଼ରେ ମୋ ନାଁ ଦେଖିଦେଇଥିଲେ, ତେବେ ସେ ଏବେ ହିଁ କଲ୍ କରିଛନ୍ତି ମୋତେ। କାଲି ସକାଳେ ବସ୍ ଷ୍ଟପ୍ରେ ଦେଖାହେବେ, ମୁଁ ତାଙ୍କଠାରୁ ନେଇଯିବି। ଏଇଟା ତ ବହୁତ ଭଲ ହେଲା, ନହେଲେ ଆଜିକାଲି ଦୁନିଆରେ ଏମିତି ଲୋକ କେଉଁଠି ମିଳିବେ ଯେ କିଏ କାହାର ପର୍ସ ଆଜି ଯାଏଁ ଫେରେଇଲାଣି। ତେବେ ତା ପରଦିନ ନିଧି ସୌରଭ ଠାରୁ ନିଜ ପର୍ସ ନେଲା। ଧୀରେ ଧୀରେ ତାଙ୍କ ଭିତରେ ଦୂରତା ଟିକିଏ କମିଲା। ଦୁଇ ଜଣ ଏବେ ପରସ୍ପର ସହିତ ସମୟ ବିତାଉଥିଲେ। ତେବେ ସୌରଭ କହିଲା, ନିଧି, ମୁଁ ତମ ସହିତ ବାହାରିବାକୁ ଚାହୁଁଛି, ତମେ ମୋତେ ବହୁତ ପସନ୍ଦ। ସୌରଭ, ମୋତେ କ୍ଷମା କରିବ, ମୁଁ ବାହା ହେଇପାରିବିନି, ଆମେ ଭଲ ସାଙ୍ଗ ହେଇ ରହିପାରିବା, ବଟ୍ ନଟ୍ ମ୍ୟାରେଜ୍। ହେଲେ ନିଧି, କିଛି ତ ରିଜନ୍ ଥିବ ଯୋଉ କାରଣରୁ ତମେ ମନା କରୁଛ। ନାଇଁ ନାଇଁ, ମୁଁ ରିଜନ୍ କିଛି କହିପାରିବିନି, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ସେ ସୌରଭକୁ ଭଲ ତ ପାଉଥିଲା, ହେଲେ ନିଜ ଭଉଣୀକୁ ତାଠୁ ଅଧିକ ଭଲ ପାଉଥିଲା। ତେବେ ସେ ସୌରଭକୁ ସେଇଠି ଛାଡ଼ି ଦେଇ ପୁଣି ଥରେ ଘରକୁ ଫେରି ଆସିଲା। କିଛି ଦିନ ହେଲା ନିଧି ମନ ବହୁତ ଦୁଃଖ ଥିଲା, ସୁନିଧି ସବୁ ଜିନିଷ ଦେଖୁଥିଲା। ନିଧି, ତୁ ମୋ ପାଇଁ ସୌରଭକୁ କାହିଁକି ଛାଡ଼ୁଛୁ? ତୁ ସୌରଭକୁ ହଁ କହିଦେ। ନା ସୁନିଧି, ଆମେ ଦୁଇ ଭଉଣୀ ଜୀବନ ସାରା ସାଙ୍ଗରେ ରହିବୁ ବୋଲି ଆମେ ରାଣ ଖାଇଥିଲୁ। ଯଦି ଆମେ ବାହାବା ତ ସେଇ ଘରେ ହିଁ ବାହାବା ଯେଉଁଠି ଯାଆଁଳା ଭାଇ ଦୁଇ ଜଣ ଥିବେ, ଆମେ ଯାଆଁଳା ଭଉଣୀ ସେଇ ଘରେ ହିଁ ବାହା ହେଇକି ଯିବୁ। ତାଙ୍କ ମା ବାପା ସେ ଦୁଇ ଜଣଙ୍କ କଥା ଶୁଣିଦେଲେ। ଏବେ ଦୁଇ ଜଣ ଚିନ୍ତାରେ ପଡ଼ିଯାଇଛନ୍ତି। ନିଧି ଆଉ ସୌରଭର ଏଇନା ଦେଖା ହେବା ବହୁତ ସମୟ ବିତି ଯାଇଥିଲା। ନିଧି ଦିନେ ତା ରୁମ୍ରେ ମନ ଦୁଃଖ କରି ବସିଥିଲା, ତେବେ ସୌରଭର ଫୋନ୍ ଆସିଲା। ସୌରଭ, ମୁଁ ତମକୁ ମନା କରିଥିଲି ନା କି ମୁଁ ତମ ସହିତ ବାହା ହେଇପାରିବିନି, ମୋର କିଛି ନିଜର ପର୍ସନାଲ ରିଜନ୍ ଅଛି। ନିଧି, ମୁଁ ତ ବାସ୍ ସେଇଥିପାଇଁ କଲ୍ କରିଥିଲି କି ମୁଁ ଆଜି ମୋ ପରିବାର ସହିତ ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି। ଝିଅ ମୋର ପସନ୍ଦ, ଆଉ ମୋ ଫ୍ୟାମିଲି ବି ତାକୁ ବହୁତ ପସନ୍ଦ କରୁଛି। ଓଃ ଆଚ୍ଛା, ତମକୁ ତାହେଲେ ସେ ଝିଅଟା ପସନ୍ଦ ଆସିଯାଇଛି, ନାହିଁ, କଂଗ୍ରାଚୁଲେସନ୍ସ। ଓକେ, ବାଏ, ରଖୁଛି। ନିଧି ଆଖିରେ ଲୁହ ଆସିଗଲା। ତେବେ ତା ମା ତାଙ୍କୁ ଡାକିଲେ। ନିଧି, ସୁନିଧି ସେଠି ରେଡ଼ି ହେଇକି ବସିଲାଣି, ଆଉ ଯଦି ଅପାଙ୍କ ଫଙ୍କସନ୍ରେ ଲେଟ୍ରେ ପହଞ୍ଚିବା ଭଲ ଲାଗିବନି। ମା, ମୋର ଯିବା କ'ଣ ଜରୁରୀ, ମୋ ଦେହଟା ଭଲ ଲାଗୁନି। ଆରେ ୟାର, ଏଇ ଶାଢ଼ୀଟା ପିନ୍ଧିକି ଏମିତିରେ ମୁଁ ହଇରାଣ ହେଉଛି, ତୁ ଆଉ ନାଟକ କାଢ଼ନି, ତୁ ଜଲ୍ଦି ସେ ଶାଢ଼ୀକୁ ପିନ୍ଧିକି ବାହାରିଲୁ, ପ୍ଲିଜ୍। ନିଧି ଆଉ ସୁନିଧି
ପାର୍ଟିକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ, ତେବେ ତା ବାପା କିଛି ଲୋକଙ୍କୁ ନେଇ ଘରକୁ ଆସିଲେ। ଆରେ ଆରେ ଆସ ଆସ ଆସନ୍ତୁ ଆଜ୍ଞା। ଆପଣଙ୍କୁ ଆମ ଘର ଖୋଜିବା ପାଇଁ କିଛି ହଇରାଣ ଲାଗିଲାନି ତ? ନିଧି ଦେଖିଲା ଯେ ସାମ୍ନାରେ ସୌରଭ ଆଉ ତା ଫ୍ୟାମିଲି ଠିଆ ହେଇଛି, କିନ୍ତୁ ସୌରଭ ସହିତ ତା ସହିତ ଏକାଭଳି ମିଶୁଥିବା ଆଉ ଗୋଟେ ପିଲା ବି ଠିଆ ହୋଇଥିଲା, ସେ ଏକଦମ ସୌରଭର ଜାଆଁଳା ଭାଇ। ଅଙ୍କଲ ଏ ମୋ ଜାଆଁଳା ଭାଇ ଗୌରବ, କାଲି ହିଁ ଲଣ୍ଡନରୁ ଫେରିଛି। ଓ ଆଚ୍ଛା ଆଚ୍ଛା, ଯାହା ବିଷୟରେ ତମେ ବାବା ଏଇନା କହୁଥିଲ ବୋଧେ। ନମସ୍କାର ଅଙ୍କଲ। ଆରେ ଭାଇ, ମୋ ପୁଅମାନଙ୍କ ପାଇଁ ଜାଆଁଳା ଝିଅ ପୁଣି ଏକା ସାଙ୍ଗରେ ମିଳିବେ, ମୁଁ ତ ଏଇଟା ଆଜ୍ଞା ଚିନ୍ତା କରିନଥିଲି। ପୁରା ଠିକ୍ କହିଲ, ଦୁଇଟା ଝିଅ ଗୁଡ଼ାକ କେତେ ଗୁଲଗାଲିଆ ସୁନ୍ଦର। ଏ ସୌରଭ, ନିଧିଆ ଭିତରୁ କିଏ କହିଲୁ? ଏବେ ଯାଏଁ ନିଧି ଆଉ ସୁନିଧି କିଛି ଜାଣିପାରୁନଥିଲେ। ଅପାଙ୍କ ଘରକୁ ଯିବା ତ କେବଳ ଗୋଟିଏ ପ୍ଲାନ୍ ଥିଲା, ଆଉ ସୌରଭ ଯେଉଁ ଫୋନ୍ କରିଥିଲା ଯେ ସେ ଝିଅ ଦେଖିବାକୁ ଯାଉଛି ବୋଲି, ସେ ଝିଅ ଆଉ କେହି ନୁହେଁ, ନିଧି ହିଁ ଥିଲା। ନିଧି ଆଉ ସୁନିଧିକୁ ତାଙ୍କ ବାପା କହିଲେ। ଗୋଟିଏ ଦିନ ନିଧି ଫୋନ୍ରେ ସୌରଭର ଫୋନ୍ ଆସିଥିଲା, ନିଧି ସେଠି ନଥିଲା। ତେବେ ନିଧିର ବାପା ଫୋନ୍ ଉଠାଇଥିଲେ, ଆଉ ସେ ଜାଣିବାକୁ ପାଇଲେ ନିଧି ଆଉ ସୁନିଧି ଜଣ ଜାଆଁଳା ଭଉଣୀ, ଆଉ ସେ ଦୁଇ ଜଣ ଜାଆଁଳା ଭାଇଙ୍କୁ ହିଁ ବାହାହେବାକୁ ଚାହୁଁଛନ୍ତି। ସୌରଭ ଏହି ବିଷୟରେ ଯେତେବେଳେ ଜାଣିଲା, ଆଉ ଚାନ୍ସର କଥା ଏଇଟା ଥିଲା ଯେ ସୌରଭ ଆଉ ଗୌରବ ବି ଦୁଇ ଜଣ ଜାଆଁଳା ହିଁ ଭାଇ, କିନ୍ତୁ ସୌରଭ ଆଉ ଗୌରବ ଏଇଟା ଚିନ୍ତା କରିନଥିଲେ ଯେ ସେମାନେ ଜାଆଁଳା ଭଉଣୀମାନଙ୍କୁ ହିଁ ବାହାହେବେ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ସଂଯୋଗ ବୋଧେ ସେୟା ହିଁ ଥିଲା, ଦୁଇ ଜାଆଁଳା ଭାଇଙ୍କୁ ଦୁଇ ଜାଆଁଳା ଭଉଣୀ ବାହାହେବେ। ଦୁଇ ଜଣ ଆଉ ତାଙ୍କ ପରିବାର ବହୁତ ଖୁସି ହେଲେ। ସୁନିଧି ଆଉ ସୁନିଧି ତିନି ଜଣ ପରସ୍ପରକୁ ଆଲିଙ୍ଗନ କଲେ। ତେବେ ବାହାଘର ଦିନ ଆସିଲା। ନିଧି ଆଉ ସୁନିଧି ଦୁଇ ଜାଆଁଳା ଭଉଣୀଙ୍କ ବାହାଘର ଦି ଜାଆଁଳା ଭାଇ ସୌରଭ ଗୌରବ ସହିତ ହେଇଗଲା। ମୋହିନୀ, ସମସ୍ତ ଦେବଗଣ ପ୍ରାଙ୍ଗଣରେ ତମର ପ୍ରତୀକ୍ଷା କରିଛନ୍ତି, ତେବେ କରନ୍ତୁ ମୋହିନୀର ସୌନ୍ଦର୍ଯ୍ୟ ଆଉ ନୃତ୍ୟ ଦେଖିବା ପାଇଁ ଟିକେ ପ୍ରତୀକ୍ଷା ତ କରିବାକୁ ହିଁ ହବ। ଓହୋ, ଏତେ ଅହଙ୍କାର! ମୋହିନୀ, ଦେବରାଜ ତୁମର ଏହି ପ୍ରକୃତି ଯୋଗୁଁ କେତେ କ୍ରୋଧିତ ଅଛନ୍ତି ଦେଖ। ମାୟା, ମତେ କାହା କ୍ରୋଧରୁ କ'ଣ ବା ଅବସାଦ, ମୁଁ ଏଇ ସ୍ୱର୍ଗଲୋକର ସବୁଠୁ ସୁନ୍ଦର ନାରୀ। କେବଳ ସ୍ୱର୍ଗଲୋକ କାହିଁକି, ଏଇ ବ୍ରହ୍ମାଣ୍ଡରେ ଏମିତି କେହି ସ୍ତ୍ରୀ ହିଁ ଜନ୍ମ ନେଇନାହାନ୍ତି ଯାହାର ସୌନ୍ଦର୍ଯ୍ୟ ମତେ ଆଶ୍ଚର୍ଯ୍ୟ କରିବ। ତେବେ ଯଦି ଦେବରାଜକୁ ନିଜର ସ୍ୱର୍ଗଲୋକର ପ୍ରତିଷ୍ଠା ବନେଇ ରଖିବାର ଅଛି, ତେବେ ମୋର ସବୁ ଅଳି ଅଝଟ ତ ଦେଖିବାକୁ ହିଁ ହେବ। ଯାଇକି ସମସ୍ତଙ୍କୁ କହିଦିଅ କି ଆଜି ମୁଁ ନୃତ୍ୟ ପ୍ରଦର୍ଶନ କରିବିନି, ମୋର ଇଚ୍ଛା ଶକ୍ତି ନାହିଁ। ଏମିତିରେ ମୋହିନୀ କିଛି ଭୁଲ କହିନଥିଲା, ବାସ୍ତବରେ ସେ ସ୍ୱର୍ଗଲୋକର ସବୁଠୁ ସୁନ୍ଦର ଅପ୍ସରା ଥିଲା, ଆଉ ନୃତ୍ୟ କଳାରେ ତା ଭଳି ପାରଙ୍ଗମ କେହି ନୁହନ୍ତି, ଆଉ ମୋହିନୀର ଏଇ ଜିନିଷ ପାଇଁ ବହୁତ ଗର୍ବ ଥିଲା। କ'ଣ ମୋହିନୀର ଏତେ ଦୁଃସାହସ? ଯାଅ, ସେଇ ତୁଷ୍ଟ ଅହଙ୍କାରୀ ସ୍ତ୍ରୀକୁ ବନ୍ଦୀ କରିକି ଏଇଠିକି ଆଣ। ସ୍ୱର୍ଗଲୋକର ସୈନିକ ତୁରନ୍ତ ମୋହିନୀ କକ୍ଷରେ ପହଞ୍ଚିଲେ, ଆଉ ତାକୁ ବନ୍ଦୀ କରି ସ୍ୱର୍ଗର ସଭାକୁ ନେଇ ଆସିଲେ। ବନ୍ଧନରେ ବାନ୍ଧି ହୋଇଥିବା ମୋହିନୀ କ୍ରୋଧରେ ଆସିଗଲା, ଦେବରାଜ, ମୋ ସହିତ ଏମିତି ବ୍ୟବହାରର ତାତ୍ପର୍ଯ୍ୟ କ'ଣ? ମୋହିନୀ, ତମେ ଯେମିତି ବ୍ୟବହାର କରୁଛ ଏହା ହେଉଛି ତାହାରି ଫଳ। ତମର ନୃତ୍ୟ ପ୍ରଦର୍ଶନର ଖ୍ୟାତି ଶୁଣି ଆଜି ସ୍ୱର୍ଗଲୋକରେ ବହୁତ ଅତିଥି ଆସିଥିଲେ, କିନ୍ତୁ ତମେ ମୋ ଆଦେଶକୁ ମନା କରିଦେଲ। ଏହି ସମସ୍ତଙ୍କ ସାମ୍ନାରେ ସ୍ୱର୍ଗଲୋକର ତମେ ଅପମାନ କରିଛ, ବାସ୍ ସେଇ କାରଣ ଯୋଗୁଁ ତମେ ଆଜି ବନ୍ଦୀ ହୋଇ ଠିଆ ହୋଇଛ। ଓ, ଏବେ ବୁଝିଲି, ଆପଣ ଯଦି ଅଭିମାନ କରିବେ ତାହା ଉଚିତ, କିନ୍ତୁ ଯଦି କୌଣସି ସ୍ତ୍ରୀ ନିଜ ସୌନ୍ଦର୍ଯ୍ୟ ନୃତ୍ୟ କଳା ଉପରେ ଅଭିମାନ କରେ ଅନୁଚିତ, ଠିକ୍ ଅଛି, ତେବେ ମୁଁ ଦେଖିବି ଏ ସ୍ୱର୍ଗଲୋକ ମୋ ବିନା କେମିତି ଚାଲିବ। ମୋ ଭଳି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ତ୍ରୀ ଏ ସଂସାରରେ କେହି ନାହାନ୍ତି, ତେବେ ମୁଁ ଯୋଉଠି ବି ରହିବି ମୋର ପ୍ରଶଂସା ଓ ମୋତେ ପ୍ରେମ କରୁଥିବା ଲୋକ ସେଇଠି ହିଁ ଥିବେ। ନା ମୋହିନୀ, ଏହା ସତ୍ୟ ନୁହେଁ, କୁରୂପ ବ୍ୟକ୍ତି ମଧ୍ୟ ପ୍ରେମର ଅଧିକାରୀ ହୋଇପାରିଥାଏ। ଦେବରାଜ, ଆପଣଙ୍କ ପାଖରୁ ଏହି ମୂର୍ଖତା ମୁଁ ଆଶା କରୁନଥିଲି। ଏହି ସଂସାରରେ କୁରୂପ ହିଁ ସବୁଠୁ ବଡ଼ ଅଭିଶାପ, କୌଣସି ସ୍ତ୍ରୀ ଯଦି କୁରୂପ ତା ଜୀବନ ଅଭିଶାପଠୁ କମ୍ ନୁହେଁ। ତେବେ ଠିକ୍ ଅଛି ମୋହିନୀ, ତମକୁ ଏହି ଅଭିଶାପ ବି ଭୋଗିବାକୁ ହେବ, କାହିଁକି ନା ତମ ଭଳି ଅହଙ୍କାରୀ ସ୍ତ୍ରୀ ଏହି ସ୍ୱର୍ଗରେ ତାର ସ୍ଥାନ ନାହିଁ। ଏତିକି କହି ଦେବରାଜ ମୋହିନୀକୁ ଗୋଟିଏ ସୁନ୍ଦର ଅପ୍ସରାରୁ ଗୋଟିଏ ବହୁତ ଅସୁନ୍ଦର ସ୍ତ୍ରୀ ଲୋକରେ ପରିବର୍ତ୍ତନ କରିଦେଲେ। ଆଉ ଯେମିତି ହିଁ ମୋହିନୀ ଏହି କଥା ଜାଣିପାରିଲା, ତେବେ ସେ ଦେବରାଜ ଇନ୍ଦ୍ରଙ୍କ ସାମ୍ନାରେ କାନ୍ଦିବା ଆରମ୍ଭ କଲା। କ୍ଷମା କ୍ଷମା କରନ୍ତୁ ଦେବରାଜ, କୁରୂପ ହେବା ଠାରୁ ଭଲ ମୋତେ ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ। ନା ମୋହିନୀ, ଗର୍ବ ଅହଙ୍କାରକୁ ନଷ୍ଟ କରିବାକୁ ହେଲେ ସତ୍ୟତାକୁ ପ୍ରତିପାଦନ କରିବାକୁ ପଡ଼େ, ଆଉ ଯେଉଁଦିନ ତମକୁ ଏହି ରୂପରେ ହିଁ ପ୍ରେମର ପ୍ରାପ୍ତି ହେବ, ତମେ ଏହି ଅଭିଶାପରୁ ନିଜେ ମୁକ୍ତି ପାଇଯିବ, ଆଉ ପୁଣି ଥରେ ସ୍ୱର୍ଗକୁ ବି ଫେରିପାରିବ।
ମୋହିନୀ ଦେବରାଜଙ୍କ ଆଗରେ ବହୁତ କାନ୍ଦୁଥିଲା, ହେଲେ ତାପରେ ବି କୋଇଲା ଭଳି ରଙ୍ଗ କଳା, ରୁକ୍ଷ କେଶ ଆଉ ବହୁତ ଅସୁନ୍ଦର ହୋଇ ଦେବରାଜ ମୋହିନୀକୁ ସ୍ୱର୍ଗ ଲୋକରୁ ପୃଥିବୀ ଲୋକରେ ମଣିଷଙ୍କ ଭିତରେ ପଠାଇଥିଲା, ଯେଉଁଠି ମୋହିନୀ ପ୍ରତି ମୁହୂର୍ତ୍ତ ପାଇଁ କଷ୍ଟ ପାଉଥିଲା। ଭଗବାନଙ୍କ ନାଁରେ କିଛି ଖାଇବାକୁ ଦିଅ, ବହୁତ ଭୋକ ଲାଗିଲାଣି ମତେ। ଆଚ୍ଛା ଟିକେ ପାଣି ପିଇବାକୁ ଦିଅ। ଏ ଚାଲେଡୁ, ମୁହଁଟା ଦେଖ ତାର ଇଲେ ବୋଲ, ଏମିତି ଦେଖାଯାଉଛି ସାମ୍ନାରେ କେମିତି ଗୋଟେ ରାକ୍ଷା ଶୁଣି ଠିଆ ହେଇଛି, ଚାଲ ଭାଗ ଏଇଠୁ। ସେଇ ଲୋକଟି ତାକୁ ପଠାଇବା ପରେ ଯେମିତି ବି ମୋହିନୀ ଗଲାନି, ତେବେ ସେଇ ଲୋକଟି ତାକୁ ମାରିବା ପାଇଁ ଗୋଟିଏ ଠେଙ୍ଗା ଉଠାଇଲା, ଯାହାକୁ ଦେଖି ମୋହିନୀ ଡରିଗଲା ଓ ସେଇଠୁ ଦୂରକୁ ଯାଇ ଫୁଟପାଥରେ ବସି ସେ କାନ୍ଦିବା ଆରମ୍ଭ କଲା। ଏତେ ଅପମାନ, ଏଇଟା ତ ନର୍କ ଠାରୁ ବି ଆହୁରି ଦଣ୍ଡନୀୟ। ମୋହିନୀ ହାରି ଯାଇଥିଲା, ପ୍ରଥମେ ସୁନ୍ଦରତାକୁ ହରେଇକି ଆଉ ଏବେ ଭୋକ ଶୋଷତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା। ସେ ନିଜର ଆତ୍ମ ବଳିଦାନ ଦେବାକୁ ଯାଉଥିଲା, ଆଉ ତା ସହିତ ସେ ମଝି ରାସ୍ତା ଆଡ଼କୁ ବି ଯାଉଥିଲା ଯେଉଁଠି ବହୁତ ଜୋରରେ ଟ୍ରାଫିକ ଥିଲା ସେଇ ଜାଗାରେ। ସେତେବେଳେ ଇଏ କ'ଣ କରୁଛ, ତମ ଆଖିକୁ ଦେଖାଯାଉନି, ତେବେ କାହାର ସାହାରା ନ ନେଇ ସଡ଼କ କାଇଁ ପାର କରୁଥିଲ? ଏଇ କ'ଣ କହୁଛ ତମେ, ମୁଁ ଅନ୍ଧୁଣୀ ନୁହଁ, ଆଉ ତମକୁ କିଏ କହିଥିଲା ଏ ମଝିରେ ଆସି ମହାନ ହବା ପାଇଁ? ମୁଁ ଏଇ ରାସ୍ତା ମଝିରେ ମରିବାକୁ ହୋଇ ଆସିଥିଲି, କିନ୍ତୁ ତମେ ସବୁ ବର୍ବାଦ କରିଦେଲ। ଇଏ କ'ଣ କହୁଛ, ମନୁଷ୍ୟ ଜୀବନ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଆଶୀର୍ବାଦ, ତମେ ତାକୁ କେମିତି ସାରିପାରିବ? ଉପହାର, ଥରେ ଦେଖ ମତେ, ଏଇ ଚେହେରା ଆଉ ରଙ୍ଗ ସହିତ ମୋ ଜୀବନ ନର୍କ ସଙ୍ଗେ ସମାନ। ଭୋକ ଶୋଷରେ ଅବସ୍ଥା ଖରାପ, ମୋର ନା ଘର ନା ସମ୍ପର୍କୀୟ, ଏବେ ତମେ କୁହ ମୁଁ ବଞ୍ଚିକି କ'ଣ କରିବି? ସେଇ ବ୍ୟକ୍ତିର ନାଁ ଥିଲା ସୁରଜ, ଯିଏ ପାଖ ହାଇୱେରେ ଲେବର କାମ କରୁଥିଲା। ସୁରଜର ରୋଜଗାର ବହୁତ ସ୍ୱଳ୍ପ ଥିଲା, କିନ୍ତୁ ତା ମନ ବହୁତ ବଡ଼ ଥିଲା। ସେ ମୋହିନୀର ସାହାଯ୍ୟ କରିବାକୁ ଯାଉଥିଲା, କିନ୍ତୁ ଏତିକି କଥାବାର୍ତ୍ତାରେ ସେ ମୋହିନୀର ଜିଦି ସ୍ୱଭାବକୁ ଜାଣିସାରିଥିଲା। ଠିକ୍ ଅଛି, ଯଦି ତମକୁ ମରିବାରି ଅଛି ତେବେ ମୁଁ କ'ଣ କରିପାରିବି, କିନ୍ତୁ ମୁଁ ଜାଣିଛି ଭୋକିଲା ପେଟରେ କେହି ବି ମରିବା କଥା ନୁହେଁ। ସେଇ ପାଖରେ ମୋ ଘର ଅଛି, ମୋ ମା ଗରମ ଗରମ ଖାଇବା ତିଆରି କରି ରଖିଥିବ, ଚାଲ ପ୍ରଥମେ ଯାଇକି ଖାଇଦିଅ, ତାପରେ ତମର ଯାହା ଇଚ୍ଛା ସେୟା କରିବ, ମୁଁ ଅଟକେଇବିନି ତମକୁ। ସୁରଜର କଥା ଶୁଣି ମୋହିନୀ ତା ସାଙ୍ଗରେ ଚାଲିଗଲା। ସୁରଜ ଗୋଟିଏ ଛୋଟିଆ ଝୁମ୍ପୁଡ଼ିରେ ନିଜ ବୁଢ଼ୀ ମା ସହିତ ରହୁଥିଲା। ମୋହିନୀ ସେ ଝୁମ୍ପୁଡ଼ିକୁ ଦେଖି ଭାବିଲା, ଉଫ୍, ଏଇଟା କ'ଣ ଗୋଟିଏ ବାସଭବନ, ଏଇଠି କେମିତି କିଏ ରହିପାରିବ? ମୋହିନୀ ନିଜ ପରିସ୍ଥିତି ପାଇଁ ଦୁଃଖିତ ଥିଲା, କିନ୍ତୁ ପ୍ରାୟଶ୍ଚିତ କରୁନଥିଲା, ସେଥିପାଇଁ ତାକୁ ସୁରଜ ଆଉ ତା ଘର ପସନ୍ଦ ଆସିଲାନି, କିନ୍ତୁ ବର୍ତ୍ତମାନ ତା ପାଖରେ ଉପାୟ କିଛି ନଥିଲା। ସୁରଜର ମା ତାକୁ ସେଇଠି ବସିବା ପାଇଁ କହିଲା, ଆଉ ବହୁତ ସ୍ନେହର ସହିତ ହାତ ତିଆରି ଖେଚୁଡ଼ି ଆଣିଲା। ନେ ଝିଅ ଖାଇଦେ, ଆଉ ଏଇ ଆଚାର ବି ଖାଇଦବୁ। ଇଏ କ'ଣ? ଏଇଟା ଖେଚୁଡ଼ି, ଥରେ ଖାଇବ ବାରମ୍ବାର ମାଗିବ, ମୋ ମାର ହାତ ତିଆରି ଖାଦ୍ୟର ବାସ୍ନା ହିଁ ଅଲଗା। କ'ଣ କହୁଛି ସେ, ଏତେ ଖରାପ ଦେଖାଯାଉଥିବା ଖାଇବା ପୁଣି ସ୍ୱାଦିଷ୍ଟ ହୋଇଥିବ, କିନ୍ତୁ ମୁଁ କ'ଣ କରିବି, ମୋତେ ତ ଏବେ ଖାଇବାକୁ ହିଁ ହେବ। ମୋହିନୀର ଇଚ୍ଛା ନଥିଲା ପରେ ମଧ୍ୟ ସେ ଖେଚୁଡ଼ି ଖାଇଲା, କିନ୍ତୁ ସେ ଯେମିତି ଖାଇବା ଆରମ୍ଭ କଲା ତାକୁ ଖେଚୁଡ଼ି ଭଲ ଲାଗିଲା, ଆଉ ସେ ଏମିତି ଖାଇଲା ଯେ ଖେଚୁଡ଼ି ହିଁ ସାରିଦେଲା। ପେଟ ଭରିଗଲା, ଆପଣଙ୍କର ବହୁତ ଧନ୍ୟବାଦ, ଏବେ ମୁଁ ଯାଉଛି। ଆରେ ହେଲେ ତୁ ଏବେ ଯିବୁ କୁଆଡ଼େ ଝିଅ, ସୁରଜ ମୋତେ ତୋ ବିଷୟରେ ସବୁ କହିଲା ରେ ମା। ଝିଅ ଏ ଝୁମ୍ପୁଡ଼ିଟା ଛୋଟ ହେଇପାରେ, କିନ୍ତୁ ତାପରେ ବି ଆମ ଦୁଇ ଜଣଙ୍କ ଛଡ଼ା ତୋ ପାଇଁ ଶୋଇବାକୁ ତ ହେଇଯିବ, ତୁ ଚାହିଁଲେ ଏଠି ରହିପାରିବୁ। କିନ୍ତୁ ମୁଁ ଏଇଠି କେମିତି ରହିପାରିବି? ଅଧିକ ଚିନ୍ତା କରନି ରେ ମା, ଖରାପ ସମୟରେ ମଣିଷ ହିଁ ମଣିଷକୁ ସାହାଯ୍ୟ କରେ, ଅଧିକ ହେଲେ ଘର କାମରେ ମୋତେ ଟିକେ ସାହାଯ୍ୟ କରିଦେବୁ, ବାକି ତତେ ଅନ୍ୟ କଥା ପାଇଁ ଚିନ୍ତା କରିବା ଦରକାର ନାହିଁ। ଓହୋ, ତାହେଲେ ଇଏ ମୋ ହାତରେ ଘର କାମ କରିବାକୁ ଚାହୁଁଛି, କିନ୍ତୁ ଠିକ୍ ଅଛି, ଏଇଠି କିଛି ଦିନ ମୁଁ ରହିକି ଦେଖିନି, ନହେଲେ ମରିବାର ତ ବିକଳ୍ପ ଅଛି ମୋ ପାଖରେ। ଏତିକି ଚିନ୍ତା କରି ସୁରଜ ଘରେ ମୋହିନୀ ଅଟକି ଗଲା, କିନ୍ତୁ ଯେମିତି ହିଁ ଧୀରେ ଧୀରେ ସମୟ ଗଡ଼ିଲା ମୋହିନୀର ଚିନ୍ତାଧାରା ବଦଳି। ଆରେ ମା, ପୁଣି ଥରେ ଏଇ କାମ ଧରିଲେ ଆପଣ, ଦିଅନ୍ତୁ ମୋତେ ଦିଅନ୍ତୁ। ଆରେ ମୋତେ କରିବାକୁ ଦେ ଝିଅ, ତୁ କ'ଣ କ'ଣ କରିବୁ, ମୁଁ କରିଦେବି ସବୁ। ଆପଣ କେତେ ମାସ ହେଲାଣି ମୋତେ ବସେଇକି ଖୋଉଛନ୍ତି, ସେଇଟା ବି ନିଜ ମା ଭଳି, ତେବେ ଏଇଟା ମୋ ପାଳି। ଆଚ୍ଛା ହଉ ନେ। ଆଚ୍ଛା ଶୁଣ ଝିଅ, ଆଜି ସନ୍ଧ୍ୟାବେଳେ ସୁରଜ ଜଲ୍ଦି ଆସିବ, ଆମେ ସବୁ ବଜାର ବୁଲିବାକୁ ଯିବା, ଠିକ୍ ଅଛି? ସୁରଜ ଆଉ ତାର ମା ମୋହିନୀର ସବୁ ସୁବିଧା ଅସୁବିଧା ବୁଝୁଥିଲେ, ଆଉ ତାକୁ ବହୁତ ସ୍ନେହର ସହ ରଖିଥିଲେ। ଏହି କାରଣ ଥିଲା ଯେ ମୋହିନୀ ନିଜର ଅସୁନ୍ଦରତା ବିଷୟରେ ଭୁଲି ହିଁ ଯାଇଥିଲା, ଆଉ ସେ ବହୁତ ଖୁସି ବି ରହୁଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ ବଜାରରେ, ବାଃ କେତେ ସୁନ୍ଦର ବସ୍ତ୍ର, ଇଏ କେତେ ସମୟ ବିତିଗଲାଣି ଏମିତିଆ ବସ୍ତ୍ର ପିନ୍ଧିବାକୁ,
ତେବେ ମୋହିନୀର ନଜର କପଡ଼ା ପାଖରେ ଥିବା ଗୋଟେ ମିରର ଉପରକୁ ଗଲା। ସେଥିରେ ନିଜ ମୁହଁକୁ ଦେଖି ସେ ମନ ଦୁଃଖ କଲା। କ'ଣ ହେଲା ଝିଅ, ଚାଲୁନୁ? ହଁ ମା, ଚାଲ। ଏମିତି ହିଁ କେତେ ଦିନ ବିତିଗଲା। ତାପରେ ଝିଅ, ଏଇଠିକି ଅଇଲୁ? ହେଇନେ, ଏଇଟା ତୋ ପାଇଁ। ଏଥିରେ କ'ଣ ଅଛି ମା? ନିଜେ ଖୋଲିକି ଦେଖେ। ମୋହିନୀ ଯେତେବେଳେ ପ୍ୟାକେଟଟି ଖୋଲିଲା, ସେଇଥିରେ ସେଇ କପଡ଼ା ହେଇଥିଲା ଯାହା ବଜାରରେ ତାକୁ ସେଇଦିନ ପସନ୍ଦ ଆସିଥିଲା। ଆରେ ମା, ଏଇ ବସ୍ତ୍ର, ଏଇ କପଡ଼ା ସୁରଜ ଆଣିଛି ତୋ ପାଇଁ, କହୁଥିଲା କି ତୋପରେ ଭାରି ଭଲ ଲାଗିବ। ଏଇ କଥା ଶୁଣି ମୋହିନୀ ଆଶ୍ଚର୍ଯ୍ୟ ହେଲା ଆଉ ସୁରଜ ପାଖକୁ ଯାଇ ସେଠି କହିଲା, ଆଚ୍ଛା ଶୁଣିଲେ, ଆପଣ ମୋ ପାଇଁ ଏ କପଡ଼ା କାହିଁ ଆଣିଛନ୍ତି? କାହିଁକି ନା ତମକୁ ବହୁତ ଭଲ ଲାଗେ, ହଁ ନା? ଭଲ ତ ଲାଗିଥିଲା, କିନ୍ତୁ ମୋ ପରେ ଏହା ଭଲ ଦେଖାଯିବନି। ଏହି କପଡ଼ା କୌଣସି ସୁନ୍ଦରୀ ଝିଅ ପିନ୍ଧିବା କଥା ନା। ମୋହିନୀ, ଥରେ ମୋ ନଜରରେ ଦେଖ, ତମେ ବହୁତ ସୁନ୍ଦର। ଯେବେଠୁ ତମେ ମୋ ଜୀବନରେ ଆସିଛ, ସବୁକିଛି ଭଲ ହୋଇଯାଇଛି। ମୋ ମା କେତେ ଖୁସି ହେଉଛି, ସେ ଆଉ ମୋ ଦରମା ବି ବଢ଼ିଯାଇଛି। ଆଉ ଆଉ କ'ଣ? ଆଉ ମୋ ମନ କଥାକୁ ମୁଁ ଲୁଚାଇ ପାରିବିନି। ମୋହିନୀ, ଏଇଟା ହେଉଛି ସତ ଯେ ମୁଁ ତମକୁ ବହୁତ ପସନ୍ଦ କରିବାକୁ ଲାଗିଲିଣି। ମୁଁ ଚାହୁଁଛି ତମେ ସବୁବେଳେ ଆମ ସହିତ ଥାଅ, ମୋ ଧର୍ମ ପତ୍ନୀ ହୋଇ। ମୋହିନୀ କିଛି ବି ବୁଝିପାରୁନଥିଲା। ସେ ତ ଚିନ୍ତା ବି କରିପାରୁନଥିଲା ଯେ ଏହି ରୂପରେ ତାକୁ କେହି ଏତେ ପସନ୍ଦ ବି କରିପାରିବ। ତାକୁ ସୁରଜର ଆଖିରେ ନିଜ ପାଇଁ ସତ୍ୟ ଆଉ ପ୍ରେମ ଦେଖାଯାଉଥିଲା। ଆଉ ସେତେବେଳେ କୁହ ମୋହିନୀ, କ'ଣ ତମେ ଏବେ ବି ଭାବୁଛ ଯେ ଏଇ ସଂସାରରେ ସୁନ୍ଦରତା ହିଁ ସବୁକିଛି? ନା ପ୍ରଭୁ, ମୋତେ ସତ୍ୟତା ଜଣା ପଡ଼ିସାରିଲାଣି। ମୁଁ ଜାଣିଲି ଶରୀର ସୁନ୍ଦରତାଠୁ ଭଲ ହେଉଛି ମନର ସୁନ୍ଦର ହେବା। ଠିକ୍ ଅଛି, ଆଉ ଏବେ ସ୍ୱର୍ଗର ଦ୍ୱାର ତମ ପାଇଁ ଖୋଲା ହୋଇସାରିଛି। କ୍ଷମା କରିବେ ପ୍ରଭୁ, ମୁଁ ପ୍ରଥମରୁ ଏହି ସ୍ୱର୍ଗର ନିରାଦର କରିସାରିଛି, ଆଉ ପୁଣି ଥରେ ମୁଁ କରିବାକୁ ଚାହୁଁନି। ଏବେ ଏଇଟା ହିଁ ମୋର ସ୍ୱର୍ଗ ଯାହାକୁ ମୁଁ ଛାଡ଼ିକି ଯିବାକୁ ଚାହୁଁନି। ଆଉ ପ୍ରଭୁ, ଆପଣଙ୍କ ପାଖରେ ଗୋଟିଏ ବିନତି, ମୋତେ ପୁଣି ଥରେ ସେଇ ମୋହିନୀ ବନେଇ ଦିଅନ୍ତୁ, ଯେମିତିକି ମୁଁ ମୋ ପରିବାର ସହିତ ସୁଖରେ ରହିପାରିବି। ମୋହିନୀର କଥା ଶୁଣି ଦେବରାଜ ମୁରୁକି ହସିଦେଲେ, ଆଉ ସେ ସେଇଆ କଲେ ଯାହା ମୋହିନୀ ଚାହୁଁଥିଲା। ତେବେ ମୋହିନୀ ଗୋଟିଏ ସୁନ୍ଦର ଅପ୍ସରା ନୁହେଁ, ଗୋଟିଏ ସାଧାରଣ ମଣିଷ ଥିଲା, ଯିଏକି ଦେଖିବାକୁ ଅସୁନ୍ଦର ହୋଇପାରେ, କିନ୍ତୁ ତାପରେ ମଧ୍ୟ ତା ପାଖରେ ସବୁକିଛି ଥିଲା। Thanks for watching.